ଆପଣ ଆଠଟି ଜ୍ଞାନ ଦେବି, ଅଳ୍ପ ଅଳ୍ପ କହିବି ଆପଣଙ୍କୁ। ପ୍ରଥମଟି ହେଲା ମଧୁର କଥା। ଆପଣ ବିଜନେସ୍ରେ ଯଦି ମଧୁର କଥା କହିବେ ନିଶ୍ଚୟ ସକ୍ସେସ୍ ହେବେ। ଆପଣ ସପୋଜ୍ ଆପଣ ଯେଉଁ ଜିନିଷଟି ବିକୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଜଣେ ଦୁଇ ଜଣ ମହୁ ବିକୁଛନ୍ତି, ଜଣଙ୍କର ମହୁ ପୁରା ବଢ଼ିଆ, ମାନେ କ୍ୱାଲିଟି ଭଲ, ସବୁ ଭଲ, କିନ୍ତୁ ଆଜ୍ଞା ମହୁ ନିଅନ୍ତୁ, ମୋର ଭଲ ମହୁ, ଆଉ ନେବେ ଯଦି ନିଅନ୍ତୁ, ନହେଲେ ନାହିଁ ଆପଣ ମୋର ଏତେ ଦାମ୍, ଆପଣ ଏତିକି ଦାମ୍ରୁ ମୁଁ କମେଇବିନି, ଗୋଟେ ପଇସା କମେଇବିନି, ତେଣୁ ଆପଣ ନିଅନ୍ତୁ ଯଦି ନିଅନ୍ତୁ, ନହେଲେ ନାହିଁ। ଦ୍ୱିତୀୟ ମହୁ ତାର କ୍ୱାଲିଟି ଟିକିଏ ଖରାପ, କିନ୍ତୁ ସେ ମହୁ ବିକିବ, କହିବେ ଆଜ୍ଞା ମୋ ମହୁଟି ଭଲ, ଏ ମହୁ ଗରମ ପାଣିରେ ଖାଇଲେ ପତଳା ହେବେ, ଏବଂ ଏହାର ମହୁଟି ଖାଇଲେ ଆପଣଙ୍କର ବଡ଼ିର ଷ୍ଟ୍ରେଙ୍ଥ ବଢ଼ିବ, ଭଲ ମହୁ ଆଜ୍ଞା ମୁଁ ଆଣିଛି ଇଏ କରିକି, ଏଇଭଳିଆ ଟିକେ ମିଠା କଥା କହିଲା, ତାହେଲେ ତା ମହୁଟି ନିଶ୍ଚିନ୍ତ ଅଧିକା ବିକ୍ରି ହେବ। ତେଣୁ ବିଜନେସ୍ରେ ନିହାତି ମିଠା କଥା କହନ୍ତୁ। ଆପଣ ଖାଲି ବିଜନେସ୍ରେ ମୁଁ କହୁନି, ଆପଣ ଡାକ୍ତର, ଆପଣଙ୍କର ଯେଉଁ ଡାକ୍ତର ଯେଉଁ ପେସେଣ୍ଟଟି ଦେଖୁଛନ୍ତି, ଯଦି ତାକୁ ମଧୁର କଥା କହିକି ପେସେଣ୍ଟକୁ ଦେଖିବା ଆରମ୍ଭ କରିବେ ନା, ପେସେଣ୍ଟ 50% ଭଲ ହେଇଯିବ ମେଡ଼ିସିନ ନ ଖାଇବା ଆଗରୁ, ଏଇଟା ନିଶ୍ଚିନ୍ତ। ଆପଣ ଆଉ ଗୋଟେ କଥା କହୁଛି, ଧର ଗଣ୍ଡଗୋଳ ଚାଲିଛି କେଉଁଠି, ଆପଣ ସେଇଠି ଯାଇ କହିବେ ଆରେ ଭାଇ ସେ ଆରେ ବୟସ୍କ ଲୋକ କ'ଣ କହିଦେଲେ, କାହିଁ ତୁ ମାଇଣ୍ଡ କରୁଛୁ, ସେ ବଡ଼ ଭାଇଟା ନହେଲେ ବଡ଼ ଭଉଣୀଟା, ତୁ ସାନ ଭାଇଟା ହବୁ, ସାନ ଭଉଣୀଟା ହବୁ, ତୁ କାହିଁ ରାଗୁଛୁ, ଇଏ କରୁଛୁ, ଟିକେ ମିଠା କଥା କହିଦେଲେ ଦେଖିବେ 50% ତା ରାଗ ଶାନ୍ତ ହେଇଯିବ। ଏଇଭଳିଆ ମଧୁର କଥା କହିଲେ ବିଜନେସ୍ରେ ଏବଂ ଅନ୍ୟଟି ସବୁଠି ସଫଳ ହେବେ। ଦ୍ୱିତୀୟ କଥାଟି ହେଉଛି ଭାବମୂର୍ତ୍ତି, ଗୁଡ଼ୱିଲ୍ଟା ଆପଣ ଯଦି ରଖିବେ ବିଜନେସ୍ରେ ନିଶ୍ଚୟ ସକ୍ସେସ୍ ହେବେ। ଗୁଡ଼ୱିଲ୍ଟା ଆପଣଙ୍କର ନିହାତି ଦରକାର। ପଇସା ଆପଣଙ୍କର ଗୋଟେ ଜାଗା, ଗୁଡ଼ୱିଲ୍ ଗୋଟେ ଜାଗା, ଗୁଡ଼ୱିଲ୍ ଆପଣ ମଲା ପର୍ଯ୍ୟନ୍ତ ଯଦି ଗୁଡ଼ୱିଲ୍ ଠିକ୍ ଥିବ ସମସ୍ତେ ଭଲ କହିବେ, ପଇସା ମେଚେ ଥିଲେ ଭଲ କହିବେନି ଆଜ୍ଞା। ତେଣୁ ଗୁଡ଼ୱିଲ୍ଟେ ସବୁବେଳେ ଚେଷ୍ଟା କରନ୍ତୁ ମେଣ୍ଟେନ୍ କରିବାକୁ। ଆପଣ ଏଇ ଗୁଡ଼ୱିଲ୍ଟା ପାଇଁ ମୁଁ ଆପଣଙ୍କୁ ବହୁତ କଥା କହିବି, ଆପଣଙ୍କର ଗୁଡ଼ୱିଲ୍ଟା ନିହାତି ଦରକାର, ଗୁଡ଼ୱିଲ୍ଟା ନିହାତି। ଆପଣଙ୍କୁ ଗୋଟେ ଛୋଟିଆ କଥା ଉଦାହରଣ ଦେବି, ସାମସଙ୍ଗ କମ୍ପାନୀ, ତାର ମଝିରେ ବ୍ୟାଟେରୀ ଖରାପ ପଡ଼ିଲା, ସେ ମାର୍କେଟରୁ ପଇସାକୁ ଆଉ ଦେଖିଲାନି, ଭାବମୂର୍ତ୍ତିକି ଦେଖିଲା, ମାର୍କେଟରୁ ସବୁ ବ୍ୟାଟେରୀ ରିଟର୍ଣ୍ଣ ନେଇ ଆସିଲା। ତେଣୁ ସାମସଙ୍ଗ ପ୍ରତି ଲୋକଙ୍କର ଆସିଲା, ଯଦି ଖରାପ ପଡ଼ୁଛି ଯଦି ନେଇ ଫେରୁଛି, ତାର ଗୁଡ଼ୱିଲ୍ଟା ମେଣ୍ଟେନ୍ କଲା, ସେ ପଇସାଟାକୁ ଦେଖିଲାନି, ଆଜି ସାମସଙ୍ଗ ତିଷ୍ଠି ରହିଛି। ସେଇଭଳି ଗୁଡ଼ୱିଲ୍ଟାକୁ ଚେଷ୍ଟା କରନ୍ତୁ ମେଣ୍ଟେନ୍ କରିବାକୁ। ତୃତୀୟଟି ହେଲା, ଆପଣ ପୁରାପୁରି ସାଧା ସିଧା ହୁଅନ୍ତୁ ନାହିଁ, ସାଧା ସିଧା ବେପାରରେ ପୁରା ସାଧା ସିଧା ହେଲେ ଭାରି ଅସୁବିଧା ଆଜ୍ଞା, ଟିକେ ମେଣ୍ଟେନ୍ କରିବେ। ଆପଣ ପୁରା ସାଧା ହେଲେ ଲୋକ ଆପଣ ପୁରା ଚଢ଼ିଯିବେ। ଆପଣଙ୍କୁ ଗୋଟେ କହୁଛି, ସାଧା ସିଧା କଥା ଛାଡ଼ନ୍ତୁ, ଗୋଟେ ବିଷଧର ସାପ ନ ହୋଇଥାଉ, ଆପଣ ତାର ବିଷ ନଥାଉ ସାପରେ, ଯଦି ଟିକେ ଫଣା ଟେକିଦେଲା, ତାହେଲେ ଲୋକ ଭାବିବେ ୟା ଦେହରେ ବିଷ ଅଛି, ଫଣା ଟେକୁଛି ମାନେ ବିଷ ଅଛି, କି ଚୋଟ ମାରିବ। ତେଣୁ ସେଇ ବିନା ବିଷ ଥିବା ସାପର ଫଣା ଟେକିଲା ଭଳିଆ ମଝିରେ ମଝିରେ ହେଉଥିବେ, ତାହେଲେ ଆପଣ ବିଜନେସ୍ରେ ସକ୍ସେସ୍ ହେବେ। ଚତୁର୍ଥଟି ହେଲା ଆପଣଙ୍କର, ଚତୁର୍ଥଟି ଆପଣ ବିଜନେସ୍ରେ ଆପଣଙ୍କର ନିଜର ଯେଉଁ ସିକ୍ରେଟ୍ଟା ମେଣ୍ଟେନ୍ କରିବେ, ବିଜନେସ୍ରେ ସିକ୍ରେଟ୍ ନିହାତି ଜରୁରୀ। ଆପଣଙ୍କୁ କହୁଛି, କୋକାକୋଲା କମ୍ପାନୀ ପାଣିରେ ଖାଲି କେମିକାଲ ଟିକେ ବିକିକିନି, ଆଜି ଭାରତ କ'ଣ ପୃଥିବୀ ସାରା ଆଜି ସେ ବିକୁଛି, ତାର ଜାଣିଛନ୍ତି ମାତ୍ର 2ଟି ଲୋକ ସେ କେମିକାଲର ଯେଉଁ ତା ସିକ୍ରେଟ୍ଟା ଜାଣିଛନ୍ତି କୋକାକୋଲାର, ସେ ଏପର୍ଯ୍ୟନ୍ତ କାହାକୁ ଜଣାଉନି। ତେଣୁ ସିକ୍ରେଟ୍ଟା ମେଣ୍ଟେନ୍ କରନ୍ତୁ। ସେ ଆପଣ କୋକାକୋଲା ଛାଡ଼ନ୍ତୁ, ଆମେରିକାନ୍ କମ୍ପାନୀ, ଆମର ଯେଉଁ କଟକ ଦହିବରା, ରଘୁ ଦହିବରା, ଆଉ ଅନ୍ୟ ଦହିବରା ସବୁ ଅଛନ୍ତି, 100 ଦହିବରା ବିକୁଛନ୍ତି, ଯେଉଁ 2-3ଟି ଦହିବରା ବିକୁଛନ୍ତି, ସେମାନେ ତାଙ୍କର ତିଆରି କରିବା ସିକ୍ରେଟ୍ଟାକୁ ରଖୁଛନ୍ତି, ତେଣୁ ସେ କ୍ୱାଲିଟି ରଖୁଛନ୍ତି ଯେଉଁଟାକି ବାହାରେ ପ୍ରକାଶ କରୁନାହାନ୍ତି। ଆରେ ଚାଲ ଦହିବରା ଖାଇବା, ତାର ଖାଇବା, ତାର ଖାଇବା, କାହିଁକି ଆପଣ ଯେଉଁ ଭୁବନେଶ୍ୱର ଗଲାବେଳକୁ ନନା ହୋଟେଲ, ତା ମାଂସ ଭାରି ଫେମସ୍, ସେ ମାଂସଟି ଯେଉଁ ତିଆରି କରୁଛି, ଯେଉଁ ସିକ୍ରେଟଲି ତିଆରି କରୁଛି, ତା ଫର୍ମୁଲା କାହାକୁ ଦେଉନି,
तारी पाखरे आउरी पांचटा होटल अछि किन ता पाखरे 100 गाड़ी लागुछि कोन पई सिक्रेट मेंटेन करछि बिजनेस रे तेनो सिक्रेटटा मेंटेन करियो बिजनेस रे ये गला चारटा पॉइंट आपण पंचमटा पॉइंट हला दुष्ट एवं निरुत्साह करथवा लोकंठु दूरै रहंथु दुष्ट लोकन पाखो आगे जहाँ पाखु दे आसिला आगे तां जुहारे आगे आपण भल लोक आपण भलिया ज्ञानी लोक केही नाते करी दूरै रहंथु आ निरुत्साह निरुत्साह लोक आगे भारी खराब लोक से निजे किछि करिवेनि का करै देबेनि से कहबे अरे पैसा कमेले कोनटा लाभ अंबानी होगले तू कोनटा करदेव तेणु निरुचा लोक पैसा मेचाइले कौनटा कर दिने ना दिने मरब अरे मरब जे मनीष जन्म पाइज किसी कम करने कि भल कम कर निरुचय कहीं हम तेणु निरुचय दुष्ट लोक निरुचय लोक दूरे रुंतु आपणकर ष्ठी है सत कह कथा बिजनेस केतटा जगह निहाती सत कह दरकार कारण आपणकर ସେମିତି ଆପଣ କହିବେ ଯେଉଁଗୁଡ଼ା ଅହଙ୍କାରୀ ଲୋକ ତାଙ୍କ ଆଗରେ ସତ କହି କିଛି ଲାଭ ନାହିଁ ସେମାନେ କହିବେ ଆମେ ଯେତେ ଜାଣିଛୁ ସବୁ ଭଲ ଜାଣିଛୁ ଆମ ଭଳିଆ ଜ୍ଞାନୀ ଲୋକ କେହି ନାହାନ୍ତି ଅହଙ୍କାରୀ ଲୋକ ତାଙ୍କୁ ମୁଣ୍ଡିଆ ମାରନ୍ତୁ ସତ ନ କହିକିନି ଆସନ୍ତୁ ନ ସତ କହିଲେ ତାଙ୍କୁ ଆଜ୍ଞା ଅହଙ୍କାରୀ ଲୋକ ପାଖରେ କିଛି ଲାଭ ନାହିଁ ଆଉ ଯେଉଁ ମୂର୍ଖ ଲୋକ ତାଙ୍କୁ ସତ କହିଲେ ବି କିଛି ଲାଭ ନାହିଁ ସେ ମୂର୍ଖ ଯାହା ବୁଝିଥିବେ ସେଇଆ ଯେଉଁମାନେ ଜ୍ଞାନୀ ଯେଉଁମାନେ ଆମଠୁ ଭଲ ବ୍ୟବସାୟୀ ବହୁତ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି ଆପଣ ସେମାନେ ହେଉଛନ୍ତି ଆପଣ ମିଛ କହୁଛନ୍ତି କି ନା ସତ କହୁଛନ୍ତି ସେ ଫଟକି ଜାଣିନେବେ ତେଣୁ ସେମାନଙ୍କୁ ଆପଣ ସତ କୁହନ୍ତୁ ଏବଂ ତାଙ୍କଠୁ ବି ଆପଣ କିଛି ଟିପ୍ସ ନିଅନ୍ତୁ ବିଜନେସ୍ ପାଇଁ ସେମାନେ ଆପଣଙ୍କୁ ଇଏ କରିବେ ତେଣୁ ସତ କହିଲେ ସେମାନେ ଆପଣଙ୍କୁ ସାହାଯ୍ୟ କରିବେ ତେଣୁ ସତ କହିବାକୁ କେବେ ଇଏ କରନ୍ତୁନି ଆଉ ସତମଟି ହେଲା ସ୍ୱାର୍ଥପର ଲୋକଙ୍କଠୁ ଦୂରେଇ ରୁହନ୍ତୁ ସ୍ୱାର୍ଥପର ଲୋକ ଆଜ୍ଞା ଆପଣ ମୁଁ କହୁନି ସାଙ୍ଗ ହଉ କି ଯାହା ଯିଏ ହଉ ଆପଣ ଯିଏ ଦେଲେ ଜାଣିବେ ଯିଏ ଭଲ ବଡ଼ ବଡ଼ ଗିଫ୍ଟ ଦେଲା ଜାଣିବେ ଏହା ପଛରେ କିଛି ସ୍ୱାର୍ଥ ଅଛି କିଛି ବଡ଼ ଗିଫ୍ଟ ଦେଉଛି ମାନେ ଏହାର ସ୍ୱାର୍ଥ ଅଛି ସେ ମନ୍ତ୍ରୀ ହୁଅନ୍ତୁ MLA ହୁଅନ୍ତୁ ତାଙ୍କୁ ଯଦି ଆପଣ ଦେଲେ ଆପଣ ସବୁବେଳେ ମୁଁ ମନ୍ତ୍ରୀ MLA ମାନଙ୍କୁ ବି କହୁଛି ଯିଏ ଆପଣଙ୍କୁ ଗିଫ୍ଟ ଦେଲା ସେ ଜାଣିବେ ଏଇଟା ସ୍ୱାର୍ଥପର କିଛି ୟା ପଛରେ ସ୍ୱାର୍ଥ ନିହିତ ଅଛି ସେ ସାଙ୍ଗ ହଉ କି ଅନ୍ୟ ଯେଉଁମାନେ ହୁଅନ୍ତି ଆପଣ ସେଇଟାକୁ ଟିକେ ମାଇଣ୍ଡ କରିବେ ଇଏ କ'ଣ ପାଇଁ ମୋତେ ଭଲ ବଡ଼ ବଡ଼ ଗିଫ୍ଟ ଦେଉଛି ନିଶ୍ଚୟ ପଛରେ ସ୍ୱାର୍ଥ ଅଛି ତେଣୁ ସ୍ୱାର୍ଥପର ଲୋକଙ୍କଠୁ ଦୂରେଇ ରୁହନ୍ତୁ ଏବଂ ଲାଷ୍ଟ 8 ଆପଣଙ୍କୁ କହୁଛି କୌଣସି ଛୋଟ କାମ କରିବାକୁ ଲଜ୍ଜା ବୋଧ କରନ୍ତୁ ନାହିଁ ଛୋଟ ବେପାର ହଉ ଯେଉଁ ଜିନିଷ ଛୋଟ କାମ କରିବାକୁ ଲଜ୍ଜାବଦ୍ଧ କରନ୍ତୁ ଆଜ୍ଞା ଛୋଟ ବେପାରରୁ ହିଁ ବଡ଼ ବେପାର କରିବେ ତେଣୁ ମୁଁ ଏ ଛୋଟ ବେପାରଟା କରି ଛୋଟ ବେପାର କରନ୍ତୁ ହଠାତ୍ ବଡ଼ ବେପାରକୁ ଯାଆନ୍ତୁ ନାହିଁ ବଡ଼ ବେପାର ରିସ୍କ ବହୁତ ରହୁଛି ଆପଣ ଲସ୍ ହେବାର ଚାନ୍ସ ବି ବହୁତ ରହୁଛି ଲସ୍ ହେଲେ ଆପଣ ସମ୍ଭାଳି ପାରିବେନି ଛୋଟ ବେପାରଟା ଲସ୍ ହେଲେ ଆପଣ ସମ୍ଭାଳି ଦେଇପାରିବେ ଅଳ୍ପ ପଇସା ଇନଭେଷ୍ଟ ଅଛି ତେଣୁ ଛୋଟ ବେପାରକୁ ଆରମ୍ଭ କରିବା ପାଇଁ ଲଜ୍ଜାବଦ୍ଧ କରନ୍ତୁନି ଆଉ ଛୋଟ କାମ କରିବାକୁ ବି ଲଜ୍ଜାବଦ୍ଧ କରନ୍ତୁନି ଛୋଟ ବେପାର ମୁଁ ଆରମ୍ଭ କରିବି ସେଥିପାଇଁ ଲଜ୍ଜା ଆପଣ କରନ୍ତୁ ନାହିଁ ଏଇଟା ମୋର ରିକ୍ୱେଷ୍ଟ ଛୋଟ ହିଁ ଉଠନ୍ତୁ ଏ ତ 8 ଆପଣଙ୍କୁ ଜ୍ଞାନ ଦେଲି ଆପଣ ଏ 8 ଜ୍ଞାନ ଏଇଟା ମୁଁ ନିଜ ଅନୁଭୂତିରେ ଆପଣଙ୍କୁ କହୁଛି ଆହୁରି ତ ବହୁତ ଲୋକ ବହୁତ ଜ୍ଞାନ ଅଛି ବହୁତ ଆପଣଙ୍କୁ ଜଣେଇବେ ମୋର ଏ ଛୋଟିଆ ଛୋଟିଆ 8 କହିଲି ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ ସେୟାର କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିନ୍ତ କରନ୍ତୁ ଆଉ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ ବାପା ମାଆ ସମସ୍ତଙ୍କୁ ଦେଖାନ୍ତୁ ଭିଡ଼ିଓଟି ଏବଂ ଯଦି ବେଲ୍ ଆଇକନ୍ ଦବେଇ ନାହାନ୍ତି ତାହେଲେ ବେଲ୍ ଆଇକନ୍ଟି କାହିଁକି ଆପଣ ବେଲ୍ ଆଇକନ୍ଟି କଲେ ସବସ୍କ୍ରାଇବ୍ କରିବା ସାଙ୍ଗରେ ବେଲ୍ ଆଇକନ୍ଟି ଦବାଇଲେ ଅଟୋମେଟିକ୍ ଭିଡ଼ିଓଟି ଆପଣଙ୍କ ପାଖକୁ ପଳେଇବ ଆପଣ ଆରାମସେ ଦେଖିବେ ମୋର ତ ଏମିତି କିଛି ନାହିଁ ଯେ ମୁଁ ଷ୍ଟୁଡ଼ିଓଟେ କରିକି ଆପଣଙ୍କୁ ଏଗୁଡ଼ା ଦେଉଛି ମୁଁ ଏଇଟା ଜଷ୍ଟ ଆମ ଓଡ଼ିଶା ଭାଇ ଭଉଣୀମାନଙ୍କୁ ଚାହୁଁଛି କେମିତି ସମସ୍ତେ ବିଜନେସ୍ କରନ୍ତୁ ଉଠନ୍ତୁ ନିଶ୍ଚୟ ସଫଳ ହେବେ ସରକାର ମଧ୍ୟ ସବୁ ବିଜନେସ୍ ପାଇଁ ସାହାଯ୍ୟ କରୁଛନ୍ତି ଜମା ଘରେ ବସନ୍ତୁନି ସବୁବେଳେ ମାଇଣ୍ଡଟା ଫ୍ରି କରନ୍ତୁ
ଏବଂ ବିଜନେସ୍ରେ ମନ ଦିଅନ୍ତୁ। କେଉଁଠି ଯଦି କିଛି ପ୍ରୋବ୍ଲେମ୍ ହେଲା ମୋତେ କଣ୍ଟାକ୍ଟ କରନ୍ତୁ, ନିଶ୍ଚୟ ସଫଳ ହେବେ, ନିଶ୍ଚୟ ସଫଳ ହେବେ, ନିଶ୍ଚୟ ସଫଳ ହେବେ। ଧନ୍ୟବାଦ।